ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ଆଣ୍ଡ ନମସ୍କାର। ମୁଁ ମଞ୍ଜୁଶ୍ରୀ ଆଚାର୍ଯ୍ୟ, ଆପଣମାନଙ୍କୁ welcome କରୁଛି ମୋ channel sole path healing with Manjushree ଆଚାର୍ଯ୍ୟକୁ। ମୁଁ ଆଜି ଆପଣମାନଙ୍କୁ ଭଗବତ ପ୍ରାପ୍ତିର ଆଉ ଗୋଟିଏ ସୁନ୍ଦର ଉପାୟ କହିବି। ସେଇଟା ହେଉଛି କ୍ଷମା। କ୍ଷମା ଶବ୍ଦର ଅର୍ଥ ହେଉଛି, ଆମକୁ ଯଦି ଆମର କିଏ ମନ୍ଦ ଚିନ୍ତା କରେ କିମ୍ବା ଆମକୁ ଯଦି କିଏ ଖରାପ କହେ, ସେହି ସମୟରେ ଆମର ଦଣ୍ଡ ଦେବାର ଶକ୍ତି ଅଛି। ଆମେ ତାଙ୍କୁ ଖରାପ କହିପାରିବା, ଆମେ ତାଙ୍କୁ ଦଣ୍ଡ ଦେଇପାରିବା। କିନ୍ତୁ ତାଙ୍କୁ ଦଣ୍ଡ ନ ଦେଇକି, ତାଙ୍କୁ ଖରାପ କଥା ନ କହି ଆମେ ଯଦି ତାଙ୍କୁ କ୍ଷମା କରିଦେବା ଏବଂ ତାଙ୍କ ଅପରାଧକୁ ସହିଯିବା, ଆମର ମନରେ ମଧ୍ୟ ତାଙ୍କୁ ଦଣ୍ଡ ଦେବାକୁ ଏବଂ ତାଙ୍କୁ ଖରାପ କଥା କହିବାକୁ ସେ ବିଚାର ମଧ୍ୟ ଯଦି ନ ଆଣି ଆମେ ଯଦି ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ତାହେଲେ ଭଗବାନଙ୍କ କୃପା ଆମ ଉପରେ ସବୁବେଳେ ରହିବ, ଭଗବାନଙ୍କ ଆଶୀର୍ବାଦ ମଧ୍ୟ ଆମ ଉପରେ ରହିବ ଏବଂ ଆମେ ଭଗବତ ପ୍ରାପ୍ତିର ଗୋଟିଏ ପାହାଚ ଆଗକୁ ବଢ଼ିପାରିବା। ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିବି। ରହିଲି, ନମସ୍କାର।